ନମସ୍କାର ମୁଁ ସନ୍ଧ୍ୟାରାଣୀ ଦଲାଲ ଏବଂ ମୁଁ ଜିତେନ୍ଦ୍ର ସେନାପତି ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ଏନା ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଭଉଣୀମାନଙ୍କୁ ସ୍ଵାଗତ ଜଣାଉଛି ଆଜିର ଦିନରେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଅଢ଼େଇ ଲକ୍ଷ ହେକ୍ଟର ଜମିରେ ଡାଳୁଅ ଧାନ ଚାଷ ହୋଇଛି ବର୍ତ୍ତମାନ ବେଉଷଣ କାମ ସରିଯାଇଛି ଧାନ ପିଲ ଦେବା ବା ଗର୍ଭ ଅବସ୍ଥାରେ ଅଛି ଡାଳୁଅ ଧାନ ଚାଷରୁ ଉପଯୁକ୍ତ ଅମଳ ପାଇବା ପାଇଁ ଅନାବନା ଘାସ ନିୟନ୍ତ୍ରଣ ଖାଦ୍ୟ ସାର ଆବଶ୍ୟକ ଅନୁସାରେ ରୋଗ ପୋକ ନିୟନ୍ତ୍ରଣ ଏବଂ ଜଳର ସୁପରିଚାଳନା ଜରୁରୀ ଡାଳୁଅଧାନ ରୋପଣର ପଇଁଚାଳିଶ ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସରୁ ମୁକ୍ତ ରଖିବା ଆବଶ୍ୟକ ଘାସ ନିୟନ୍ତ୍ରଣ ପାଇଁ ଯଦି ଚାଷୀ ଭାଇମାନେ କୌଣସି ଘାସ ମରା ବ୍ୟବହାର କରିନଥିବେ ତେବେ ରୋପଣର ପନ୍ଦରରୁ କୋଡ଼ିଏ ଦିନ ମଧ୍ୟରେ ବଜାରରେ ମିଳୁଥିବା ଘାସ ନିୟନ୍ତ୍ରଣ ଔଷଧ ଭିଭାୟା যা কি এক ধান রোপণ কোটি দিন এবং চালিশ দিনে হাত বোঝা ধাড়ি রই থাক বা প্যাডিউড ব্যবহার করে পাইবে বর্তমান রাণিপাগ অবস্থা কু দেখে কান্ডবিধা পোক লাগবার সম্ভাবনা অমি রাণ্ডবিধা পোকর আক্রমণ আৰ্থিক দেহী সীমাৰে পহঁচি গলে এই দমন পাই নিম্বিৰাক্টি একৰ প্ৰত্যা আঠশ মিলি লিটৰ কি প্ৰ'ল ষাঠি মিলি লিটৰ একৰ প্ৰিটৰ পানীৰে মিশাই সিঞ্চন কৰোঁ ধান বিলৰে পত্বচিটা দেখা দেখাৰপাই মেনকোজেভ এক পিছা পাঁচশ গ্ৰাম দুইশ লিটৰ পানীৰে মিছাই সিঞ্চন কৰাৰ ପଟାସ ସାର ଏକ ପିଛା ଦଶ କେଜି ପ୍ରୟୋଗ କରନ୍ତୁ ଯଦି ମହିସ ରୋଗ ଦେଖାଯାଏ ଚାଷୀ ଭାଇମାନେ ତେବେ ଏଡ଼ିଫେନୋଫସ୍ ଫିଟି ଏକ ପିଛା ଦୁଇଶହ ଏମ୍ଏଲ୍ ଦୁଇଶହ ଲିଟର ପାଣି ମିଶାଇ ସିଞ୍ଚନ କରନ୍ତୁ ଡାଳୁଅ ଫସଲରେ ଖାଦ୍ୟ ସାରର ସୁପରିଚାଳନା ପାଇଁ ସକ୍ରିୟ ପିଲ ଦେବା ଅବସ୍ଥାରେ ୟୁରିଆ ପଇଁତିରିଶ କେଜି ଏକର ପ୍ରତି ଶୀର୍ଷସାର ହିସାବରେ ପ୍ରୟୋଗ କରନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଧାନ ଗର୍ଭ ଅବସ୍ଥାରେ ପହଞ୍ଚିଗଲାଣି ସେମାନେ ଦ୍ୱିତୀୟ ଶୀର୍ଷସାର ହିସାବରେ ୟୁରିଆ ପଇଁତିରିଶ କେଜି ଏବଂ ପଟାସ୍ ଏଗାର କେଜି ଏକର୍ ପ୍ରତି ପ୍ରୟୋଗ କରନ୍ତୁ